ବନ୍ଧୁଗଣ ଆମେ ସତ୍ୟରେ ସବୁ କେତେ ଚାଲାକ ଦେଖନ୍ତୁ। ମାନେ ଆମେ ଯେତେବେଳେ ଆମ ପାଖରେ ଶକ୍ତି ଥିବ ସାମର୍ଥ୍ୟ ଥିବ ସେତେବେଳେ ଆମେ ଅଣଦେଖା କରିବା। କିନ୍ତୁ ଯେତେବେଳେ ଆମର କିଛି ଶକ୍ତି ନଥିବ ସାମର୍ଥ୍ୟ ନଥିବ କେବଳ ପରମ୍ପରା ଅନୁଯାୟୀ ପାଳିବା। ଏଇ ଦେଖୁନାହାନ୍ତି ଯେମିତିକି ଆମ ପାଖରେ ଯେତେବେଳେ ଶୁଣିବାର ସାମର୍ଥ୍ୟ ଅଛି, ବିଚାର କରିବାର ଶକ୍ତି ଅଛି ବା ବୁଝିବାର ଜ୍ଞାନ ଅଛି, ସେତେବେଳେ ଆମେ ଭାଗବତ ଅଧ୍ୟାୟ ପଢ଼ିବା ପାଇଁ କି ଅଗ୍ରସର ହୁଅନା। କିନ୍ତୁ ଯେତେବେଳେ ଆମେ ମରଣ ଶଯ୍ୟାରେ ଶୋଇପଡ଼ୁ ସେତେବେଳେ ଆମର ଆତ୍ମୀୟ ସ୍ୱଜନ ଆମ ସନାତନ ହିନ୍ଦୁ ଧର୍ମର ନିୟମ ଅନୁସାରେ ଆମ କାନ ପାଖରେ ଆସି ଭାଗବତ ଗାଆନ୍ତି। ସେତେବେଳେ ନାହିଁ ଆମ କାନ ଶୁଣିବାର ସାମର୍ଥ୍ୟ ରଖିଥାଏ, ନା ବୁଝିବାର ସାମର୍ଥ୍ୟ ରଖିଥାଏ, ନା ତାର ରସ ସ୍ୱାଦନ କରିବାର ଆନନ୍ଦ ଥାଏ। ସେମିତି ଯେତେବେଳେ ଆମେ ମରିଯିବା ସେତେବେଳେ ଲୋକମାନେ କୋକେଇରେ ବୋହି ନେବେ ଆଉ ପଛକୁ ଖଇ କୋଡ଼ି ଫିଙ୍ଗିବେ, ଆଗକୁ ମାଡ଼ି ଚାଲିବେ। ଅର୍ଥ ଜ୍ଞାନକୁ ପଛ କରିଦେଇ ଦାନକୁ ଆଗ କରିବେ। ବନ୍ଧୁ ଇଏ କି କଥା? ଯେ ଆମ ଭାରତୀୟ ଶାସ୍ତ୍ର ଯିଏ ପଢ଼ିଛି, ପ୍ରକୃତରେ ଯିଏ ତନ୍ନ କରି ଭାରତୀୟ ଶାସ୍ତ୍ର ଯିଏ ପଢ଼ିଛି, ସେ ସବୁ ଅର୍ଥକୁ ବୁଝିଛନ୍ତି ଏବଂ ଆମମାନଙ୍କୁ ବୁଝଉଛନ୍ତି ବୋଲି ଆମମାନଙ୍କର ଅଜ୍ଞାନତା ଦୂର ହେଉଛି। ସେଇ ଜ୍ଞାନୀମାନେ କହୁଛନ୍ତି ଯଦି ତମ ପାଖରେ ଯେତେବେଳେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଊର୍ଜା ଅଛି, ସେତେବେଳେ ହିଁ ଈଶ୍ୱରଙ୍କୁ ପୂଜ, ତାଙ୍କର ଶାସ୍ତ୍ର ସ୍ୱାଧ୍ୟାୟ କର ଏବଂ ତାଙ୍କର ଯେଉଁ ଗୁଣ ଗାରିମା ଗାଥାକୁ ଶ୍ରବଣ କର, ରସସ୍ୱାଦନ କର, ଆନନ୍ଦ ପାଇବ। ବନ୍ଧୁ ଜୀବନର ଶେଷ ସମୟରେ କାହିଁକି ପ୍ରାରମ୍ଭରୁ ବାଲ୍ୟକାଳରୁ ହିଁ ଆମକୁ ଏ ଧର୍ମକୁ, ଏ ଧନକୁ, ଏ ଜ୍ଞାନକୁ ହିଁ ବୁଝିବାକୁ ପଡ଼ିବ, ଏ ସତ୍ୟକୁ ବୁଝିବାକୁ ପଡ଼ିବ। ଏହା ହିଁ ପ୍ରକୃତରେ ସାଧନା।